ଦେଖନ୍ତୁ ମହାଙ୍ଗାବାସୀ ଏଇ ଯୋଉ ପ୍ରଥମ ପର୍ଯ୍ୟାୟର ପଦଯାତ୍ରାକୁ ବା ସଦ୍ଭାବନା ଯାତ୍ରାକୁ ଅଯାଚିତ ଭଲ ପାଇବା ଦେଇଛନ୍ତି, ଅସମ୍ଭବ ଭାବରେ ସମର୍ଥନ ଜ୍ଞାପନ କରିଛନ୍ତି। 4 ଦିନ ଧରି 76 କିଲୋମିଟର ବ୍ୟାପି ଯୋଉ ସଦ୍ଭାବନା ଯାତ୍ରା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରୁ ମହାପୁରୁଷ ହରିଦାସଙ୍କ ପୀଠ ପର୍ଯ୍ୟନ୍ତ ହଜାର ହଜାର ଲୋକ ଏଥିରେ ସମ୍ପୃକ୍ତି ଦେଇଛନ୍ତି ଏବଂ ମହାଙ୍ଗାରେ ଠାଏ ଠାଏ ଆପଣ ଦେଖିଥିବେ ଲୋକମାନେ ବାହାରକୁ ଆସି ସମର୍ଥନ ଜ୍ଞାପନ କରିଛନ୍ତି। ମୁଁ ତ କହିବି ମହାଙ୍ଗା ମାଟିର ମହାଙ୍ଗା ମାଟିର ନୁହନ୍ତି ବୋଲି ଆଇନ ମନ୍ତ୍ରୀ, ମହାଙ୍ଗାର ଯୋଉ ସାରସ୍ୱତ ମାଟି ସାହିତ୍ୟ ଏବଂ ସଂସ୍କୃତି ସମ୍ପନ୍ନ ମାଟିକୁ ଭଲ ଭାବରେ ବୁଝିପାରି ନାହାନ୍ତି। ସେଇଥିଲାଗି ସେମାନେ ସେ ହିଂସା ବାରମ୍ବାର ହିଂସା କରି ଚାଲିଛନ୍ତି, ଅହିଂସା ଛାଡି ହିଂସା ଆପଣେଇ ହତ୍ୟା ପରେ ହତ୍ୟା କରି ଚାଲିଛନ୍ତି, ଯାହାକୁ ମହାଙ୍ଗାବାସୀ ଏକ ନକାରାତ୍ମକ ସୋଚ ଭାବରେ ନେଇଛନ୍ତି ଏବଂ ସଦ୍ଭାବନା ଯାତ୍ରାକୁ ସଫଳ କରିଛନ୍ତି। ଆସନ୍ତା ଦିନରେ ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ମଧ୍ୟ ଚାଲିବ। ମହାଙ୍ଗାରେ ଶାନ୍ତି ଫେରିବା ଯାଏ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ସଚେତନ କରାଇବ ଏବଂ ମହାଙ୍ଗା ମାଟି ପାଇଁ ଯାହା ଆବଶ୍ୟକ, ବିଶେଷ ଭାବରେ ଏଠି ପ୍ରତାପ ଜେନା ଆଇନ ମନ୍ତ୍ରୀ ହେଇକି ବେଆଇନ କାମ କରିବା, ଆଇନ ତା ବାଟରେ ଯାଉ ବୋଲି ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି, କିନ୍ତୁ ଆଇନ ମନ୍ତ୍ରୀଙ୍କ ପାଇଁ ଆଇନ ଭିନ୍ନ ବାଟରେ ଯାଏ ଏଠି, ଏ କଥା ନିଶ୍ଚିତ ଭାବରେ ଓଡ଼ିଶା ଦେଖୁଛି। 13 ନମ୍ବର ଅଭିଯୁକ୍ତ ଭାବରେ ଆଇନ ମନ୍ତ୍ରୀଙ୍କୁ ପୋଲିସ ପ୍ରଶାସନ ନା ତଦନ୍ତ ପରିସରଭୁକ୍ତ କରୁଛି ନା ତାଙ୍କୁ ଏ ବିଷୟରେ ପଚରା ଉଚରା କରୁଛି, ବରଂ ତାଙ୍କୁ ସୁରକ୍ଷା ଦେଇକିରି ତାଙ୍କ ସଭା ସମିତିରେ ପୋଲିସ ତାଙ୍କୁ ନେଇକି